ସୁବର୍ଣ୍ଣପୁର ଜିଲ୍ଲା ସଦର ଥାନା ମଲ୍ଲିକମୁଣ୍ଡା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗାଁର ପୁଟୁକି ବନ୍ଧରେ ଦୁଇ ଶିଶୁ କନ୍ୟା ବୁଡ଼ି ମୃତ। ସକାଳ 11 ଘଣ୍ଟା ସମୟରେ ଗାଁର ନୃପ ଲୁହାଙ୍କ ଝିଅ ରାକ୍ଷୀ ଓ ଉଗ୍ରସେନ ମହାନନ୍ଦଙ୍କ ଝିଅ ପିଙ୍କି ନିଖୋଜ ଥିବାବେଳେ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ତେବେ ବହୁ ଖୋଜାଖୋଜି ପରେ ପୋଖରୀରେ ମୃତଦେହ ଭାସୁଥିବାର କିଛି ଲୋକେ ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରେ ପରିବାର ପକ୍ଷରୁ ସୁବର୍ଣ୍ଣପୁର ଦମକଳ ସାହାଯ୍ୟରେ ଉଭୟଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଉଭୟ ଶିଶୁଙ୍କର ବୟସ 7 ବର୍ଷ ବୋଲି ସୂଚନା ରହିଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସୁବର୍ଣ୍ଣପୁରରୁ ସୁମିତ କୁମାର ଦର୍ଜିଙ୍କ ରିପୋର୍ଟ, ଉତ୍କଳ ଖବର।